ଛତିଶଗଡ଼ର ଦନ୍ତେୱାଡ଼ାରେ ମାଓ ହମଲାରେ ମୃତ ଓଡ଼ିଆ ଦୂରଦର୍ଶନ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ବଡ଼ ଭାଇ ପ୍ରଭାତକୁ ଭୁବନେଶ୍ୱର କିସ୍ରେ ମିଳିଛି ଚାକିରି। କିସ୍ରେ ଚାକିରି ଦେଇ ସହାୟତାର ହାତ ବଢ଼ାଇଥିବାରୁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂହଦେଓ। ଅଚ୍ୟୁତାନନ୍ଦ ସାହୁଙ୍କ ପରିବାରକୁ ଅସୁବିଧା ସମୟରେ ହାତ ବଢ଼ାଇଥିବାରୁ ଡକ୍ଟର ସାମନ୍ତଙ୍କ କାର୍ଯ୍ୟକୁ ସେ ପ୍ରଶଂସା କରିଛନ୍ତି। ଅଚ୍ୟୁତାନନ୍ଦ ସାହୁଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ହିମାଞ୍ଜଳିଙ୍କୁ କିଟ୍ ଓ କିସ୍ ପକ୍ଷରୁ ଚାକିରି ଅଫର୍ ଦିଆଯାଇଥିଲା। ତେବେ ପରିବାରରେ କେହି ରୋଜଗାରକ୍ଷମ ନଥିବାରୁ ବଡ଼ ପୁଅକୁ ଚାକିରି ଦେବାକୁ ଅଚ୍ୟୁତାନନ୍ଦ ସାହୁଙ୍କ ବାପା ଡକ୍ଟର ସାମନ୍ତଙ୍କୁ ଅନୁରୋଧ କରିଥିଲେ। ଏହାପରେ ଅଚ୍ୟୁତାନନ୍ଦ ସାହୁଙ୍କ ବଡ଼ ଭାଇ ପ୍ରଭାତ ସାହୁଙ୍କୁ କିସ୍ରେ ହେଲ୍ଥ ସୁପରଭାଇଜର ପଦବୀରେ ନିଯୁକ୍ତି ମିଳିଛି। ଯେବେ ଆମେ ଯାଇଥିଲୁ ତାଙ୍କ ମାଆ ବାପାକୁ ଭେଟିବା ଲାଗି, ସେ ଅନୁରୋଧ କରିଥିଲେ ତାଙ୍କ ବଡ଼ ଭାଇର ଚାକିରି କରିବା ଲାଗି। ତେଣୁ ମୁଁ ରିକ୍ୱେଷ୍ଟ କରିଥିଲି ସିଏମ୍ ଅଫିସକୁ, ଆଉ ଚିଫ୍ ମିନିଷ୍ଟରକୁ, ଆଉ ଆମର ଅଚ୍ୟୁତ ସାମନ୍ତକୁ ଅଫ୍ କିଡ୍ସ, କି ସେ ତାଙ୍କ ବଡ଼ ଭାଇକୁ ଗୋଟେ ଚାକିରି ଦଉନ୍। ଆଉ ଆମର କଥା ଗ୍ରହଣ କରିକରି ସେମାନେ ଚାକିରି ଦେଇଛନ୍ତି। ଇଟ୍ସ ଏ ଗୁଡ୍ ଥିଙ୍ଗ, ତାଙ୍କର ପରିବାର ଲାଗି କିଛି ସପୋର୍ଟଟା ମିଳିବ।